ଟିକିଏ ଟୋକାଟା କାଇଁ ପାଉନି, ଥକି ଗଲେଣି, ଟିକେ ଅସି ପଡ଼େ। ଅଣ୍ଟାଟା ଧୂରି ପକେଇଲା ରେ, ନା ବସି ହଉଛି ନା ଠିଆ ହେଇପାରୁଛି, ଟିକେ ନଇଁ ପଡ଼େ। କଥା ଜାଣିଥିବେ ମୁଁ 80 ସାଲର ବୁଢ଼ୀଟା ବଞ୍ଚେ ହେ ମହାପ୍ରଭୁଙ୍କ ଦୟାରୁ। କେତେ କେତେ ଲୋକମାନେ ମରିଗଲେ, ହେ ମହାପ୍ରଭୁ ରକ୍ଷା କର, କି କଳି ଯୁଗ ହେଲାଣି। ସେଇ ମୋ ନାତିଟାର ଆଜି ପରୀକ୍ଷା ଥିଲା ବୋଧେ, ତାକୁ ଖୋଜେ ମୁଁ ଆଉ କୁଆଡ଼େ ଗଲା ସେ। ଏ ବୋତଲ, ଏ ବୋତଲରେ ତାର ନା ବୋତଲ ଦିଆ ହେଇଛି। ତୃତୀୟ କ୍ଲାସ ବେଳକୁ ବୋତଲ ଚୁଚୁମି ଥିଲା, ଏଇନା ଆଙ୍ଗୁଳି ଚୁଚୁମୁଛି, କୁଆଡ଼େ ଗଲା କେଜାଣି। ଏ ବୁଢ଼ୀଟା ଭାରି ଭଲ ବୋଲୁଛି, ମୋର ଯେମିତି କିଛି ନା ନାହିଁ, ମତେ ବୋତଲ ବୋତଲ ଡାକୁଛ। ଓହ ଛାଡ଼ ମୁଁ, ମୋର ସ୍କୁଲ ଯାଏ। ଏଇଠି ବସିଛି ଆଡ଼ି କଣ କହୁଛି, ବୋତଲ ବୋତଲ ଚୁଚୁମ ଛାଡ଼ିନି, ବୋତଲ କାହିଁକି ଡାକୁଛ ଦେଖିବି ନା ଦେବି ଗୋଟେ। ସୋଫା ଖାଇ ବିଲେଇଟା ଏପର୍ଯ୍ୟନ୍ତ ଯାଇନି। ନା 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 ବାପା, ମୁଁ ତତେ ଛାଡ଼ିବିନି, ସିଏ ରାସ୍ତା କାଟିଦେଲେ କଣ ହବ ଜାଣିଛୁ ନା। ନା ନା ତୁ ଟିକେ ସମୟ ରହିଯା, ଅଧ ଘଣ୍ଟେ ରହିଯା, ତାପରେ ପରୀକ୍ଷା ଦବାକୁ ଯିବୁ। ମୋ ଧନଟା ପା ଶୁଣ, ଆମର ବେଳକୁ ଜାଣିଛୁ କି ନାହିଁ, ଆମେ ଯେତେବେଳେ ପରୀକ୍ଷା ଦବାକୁ ଯିବୁ ଆମକୁ ସେତେବେଳେ ଛାଡ଼ନ୍ତି, ତୁ ସେମିତି ଯିବୁ ଆଉ। ଛାଡ଼ ନା, ମୁଁ ଏଇଟା ସବୁ ମାନେନି, ଅଧ ଘଣ୍ଟେ ହଁ, ଏଟା କଣ ତମ ବପା ସ୍କୁଲ କଣ ହେଲା, ହେଠୁ ଦେଖିଯା କେମିତି ଯାଉଛୁ। ଯାହା ହଉ ଅଧ ଘଣ୍ଟେ ରହିଗଲୁ ତ, ହଉ ଯା ବାପା ଯା, ଏଇନା ବିଲେଇର ସବୁ ପାପ ଛାଡ଼ିଯିବ, ଯା ପରୀକ୍ଷାରେ ଭଲ ନମ୍ବର ଆସିବ ମୋ ଧନଟା, ଆଉ ରାଗ କରୁନି ଲୋ ବାପା ଯା। ଆଜି ଯାହା ଲାଗୁଛି ପରୀକ୍ଷା ଦେଇ ହବନି, ହଉ ମୁଁ ଜଲ୍ଦି ଜଲ୍ଦି ଯା। ଯାଉଛି ନହେଲେ ଆଜି ଜୋତା ପାହାଡ଼ ଖାଇବି।